ମୁଁ ବିଶ୍ୱାବସୁ ଶବର ରାଜା। ଆମେ ଥିଲୁ ବଡ଼ ଜଙ୍ଗଲର ମଡ଼େସ୍। କେବେ ଗୋଟିଏ ଜାଗାରେ ରହୁନଥିଲୁ। ଦୁନିଆ ଆମକୁ କହୁଥିଲା ଯାଯାବର। ଆଜି ଏଠି, କାଲି ସେଠି। ନଦୀ, ପାହାଡ଼ ଆଉ ଜଙ୍ଗଲ ଏଇ ଥିଲା ଆମର ଘର। ହେଲେ ସେଦିନ ଆମେ ପହଞ୍ଚିଲୁ ନୀଳଗିରି ପାଦଦେଶରେ। ସେ ପାହାଡ଼ରେ କିଛି ଅଲଗା ଥିଲା। ଏକ ଅଜଣା ନୀରବତା, ଯେମିତି କିଏ ମୋତେ ଅପେକ୍ଷା କରୁଥିଲା। ସେଇ ରାତିରେ ଏକ ବିଚିତ୍ର ସ୍ୱପ୍ନ ଆସିଲା। ଶୂନ୍ୟରୁ ଏକ ଦୈବ୍ୟ ସ୍ୱର କହିଲା, ବିଶ୍ୱାବସୁ ଆସ। ମୁଁ ଏଇ ପାହାଡ଼ ଗୁମ୍ଫାରେ ଅଛି। ମୁଁ କାହାକୁ କିଛି ନ କହି ଏକା ଏକା ପାହାଡ଼ ଚଢ଼ିଲି, କାରଣ ସେ ଦାଗ କେବଳ ମୋ ପାଇଁ ଥିଲା। ଲତାବୁଦା ହଟେଇ ଗୁମ୍ଫା ଭିତରକୁ ଗଲି, ଆଉ ସେଠାରେ ଦେଖିଲି ତାଙ୍କୁ ସାକ୍ଷାତ ନୀଳମାଧବ। ସେଇ ମୁହୂର୍ତ୍ତରେ ମୁଁ ବୁଝିଗଲି, ଆମ ଯାଯାବର ଜୀବନ ଏଠି ଶେଷ। ମୋତେ ମୋର ଭଗବାନ ମିଳିଗଲେ।